ଶାଢ଼ୀ ଦୋକାନରୁ ଶାଢ଼ୀ କିଣିକି ଆସିଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଥିଲୁ ଷ୍ଟେସନାରୀ ଦୋକାନ। ଏଇଠି କିଛି ଜିନିଷ କିଣାକିଣି କରିବାର ଥିଲା। ତ ଏଇଠି ଚୁଡ଼ି ଫାଷ୍ଟ ଆସୁ ଆସୁ ଚୁଡ଼ି ଉପରେ ନଜରଟା ପଡ଼ିଗଲା, ହେଲେ ମୁଁ ଆଣିପାରିଲିନି କାହିଁକିନା ମୋ ସାଙ୍ଗରେ ମୋ ମମି ଯାଇନଥିଲା ତ ସେଥିଲାଗି। ମୋ ମମି ଯାଇଥିଲେ ସାଙ୍ଗରେ, ମୁଁ ଯାହା କହିଥିଲେ ମୋତେ ସେଇଆ ହିଁ ଦେଇଥାନ୍ତା। ତ ପଇସା ତ ନେଇନଥିଲି, ମନା କରୁଛି ନେବିନି, ହେଲେ ଏମାନେ ମୁଣ୍ଡ ହଲେଇ ଡାକୁଛନ୍ତି ଯେ ହଁ ତୁ ଆସେ ଆଉ ଏଇଠୁ ଆମ ଦୋକାନରୁ ସବୁ ଜିନିଷ ନେଇଯା। ମୁଁ କ'ଣ କହିଲି ମୁଁ ମାଗଣାଟାରେ ନେବି, ପଇସା ତ ଥିଲେ ହବ ନା। ତାପରେ ଏଠି ମୁଁ ଦେଖିଲି ଯେ ପଇସା ଅଛି, ମୁଁ ଭାବିଲି ଏଇ ପଇସାରେ ସବୁ ମାନେ କିଣି ନେଇଯିବି ଆଉ। ସେଇ ଟଙ୍କା ଦୋକାନୀ ବାଲାଙ୍କ ଠାରୁ ଆଣି ସେଇ ଟଙ୍କାରେ ତାଙ୍କରି ଠାରୁ ସବୁ ଜିନିଷ କିଣି ଦେଇଥାନ୍ତି ଆଉ। ତାପରେ ଏଠି ଦିଦି ତାଙ୍କର ଚୁଡ଼ି କିଣିଲେ। ଆଉ ଏଠି କ'ଣ ସାପ ଶୋଇଛନ୍ତି ନା କ'ଣ ବା, ମୋତେ ପୁରା ହଠାତ୍ ସେଇଭଳିଆ ଦେଖାହେଲା। ମୁଁ କହୁଛି କିଛି ନେବିନି, ମୋତେ ଜବରଦସ୍ତ ଡାକୁଛନ୍ତି ମୁଣ୍ଡ ହଲେଇ, ହଁ ତୁ ଆସେ ଆଉ ଏଇଠୁ ଚକୋଲେଟ ନେ ଖାଲି, ଆଉ କିଛି ନ ନିଅ। ଏଠି ତାଙ୍କର ମଙ୍ଗଳସୂତ୍ର କିଣୁଛନ୍ତି, ମୁଁ କ'ଣ ପାଇଁ ଏଠି ଦେଖିବି ଯେ ମୋର ତ କିଛି କାମରେ ଆସିବନି। ତ ମୁଁ ଭାବୁଥିଲି ମୋ ମମି ଖାଲି ମୋ ସାଙ୍ଗରେ ଥାନ୍ତା। ତାପରେ ଆମର ସବୁ ଜିନିଷ କିଣା କିଣି ମାନେ ସରିଗଲା, ଲାଷ୍ଟକୁ ବିଲ୍ ହେଲା, ମାନେ ଏତିକି ଟଙ୍କା ହେଇଗଲା। ହେ ପ୍ରଭୁ।